କାର୍ତ୍ତିକ ମାସକୁ କାହିଁକି ଧର୍ମର ମାସ କୁହାଯାଏ? କାରଣ କାର୍ତ୍ତିକ ମାସକୁ ସବୁଠାରୁ ଶ୍ରେଷ୍ଠ ମାସ କୁହାଯାଏ। ଯେମିତି ନଦୀ ମଧ୍ୟରେ ଗଙ୍ଗା, ଯୁଗ ମଧ୍ୟରେ ସତ୍ୟଯୁଗ, ଶାସ୍ତ୍ର ମଧ୍ୟରେ ବେଦ ଶ୍ରେଷ୍ଠ ଅଟେ, ଠିକ୍ ସେମିତି ମାସ ମଧ୍ୟରେ ସବୁଠାରୁ କାର୍ତ୍ତିକ ମାସ ବଡ଼ ଅଟେ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ଅଟେ। କାରଣ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ନିଜେ ରାଧାରାଣୀ ଅଟନ୍ତି। ରାଧାଙ୍କୁ କାର୍ତ୍ତିକ ମାସ ଭାରି ପ୍ରିୟ ଅଟେ। କାରଣ ଏହି ମାସରେ ରାଧାକୃଷ୍ଣ ରାସଲୀଳା କରନ୍ତି, ଯାହାକୁ ଆପଣ ରାସ ପୂର୍ଣ୍ଣିମାରେ ଜାଣନ୍ତି। ଏହି ମାସର ନାମ କାର୍ତ୍ତିକ ଏଥିପାଇଁ କାରଣ ରାଧାରାଣୀ କୀର୍ତ୍ତିକାଙ୍କ ପୁତ୍ରୀ ଅଟନ୍ତି। ଏଥିପାଇଁ ରାଧାଙ୍କର ଅନ୍ୟ ନାମ କାର୍ତ୍ତିକା ମଧ୍ୟ ଅଟେ। ଏହି କାରଣରୁ ଏହି ମାସର ନାମ କାର୍ତ୍ତିକ ମାସ ଅଟେ। 2 ନମ୍ବର ପଏଣ୍ଟ ହେଲା, ଆଉ ଏହାର ଅନ୍ୟ କାରଣ ଏହା ମଧ୍ୟ ମାସ ପୂର୍ଣ୍ଣିମାରେ ଚନ୍ଦ୍ର କୀର୍ତ୍ତିକା ନକ୍ଷତ୍ର ପାଖରେ ଥିବାରୁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ଭଗବାନ ବିଷ୍ଣୁ ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥିରୁ ଶୟନ କରନ୍ତି। ଭଗବାନ ବିଷ୍ଣୁ 4 ମାସ ଶୟନ କରନ୍ତି। ସେଥିପାଇଁ ସବୁ ମାଙ୍ଗଳିକ କାର୍ଯ୍ୟ ଯେମିତିକି ବିବାହ, ବ୍ରତ, ଗ୍ରହ ପ୍ରତିଷ୍ଠା ଆଦି କରାଯାଏ ନାହିଁ, କାରଣ କାଳ ଅଶୁଦ୍ଧ ହୋଇଯାଏ, କାହିଁକିନା ପ୍ରଭୁ ବିଷ୍ଣୁ ଶୟନ କରିଥାନ୍ତି। ଏହି କାର୍ତ୍ତିକ ମାସରେ ହିଁ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ କୁହାଯାଏ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦାମୋଦର ବେଶରେ ଭକ୍ତକୁ ଦର୍ଶନ ଦିଅନ୍ତି। ଦାମୋଦର ମାସ ଏଥିପାଇଁ କୁହାଯାଏ କାରଣ ଶ୍ରୀକୃଷ୍ଣଙ୍କ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦାମ ଅର୍ଥାତ୍ ରଶିକୁ ଉଦର ମାନେ ପେଟରେ ରଶି ଦ୍ୱାରା ଗୋଟିଏ ଗଛରେ ବାନ୍ଧି ଦେଇଥିଲେ। ଏଥିପାଇଁ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ, କାରଣ ଏହି ମାସରେ ଦାମୋଦର ରୂପକୁ ପୂଜା କରାଯାଏ ଓ ମାତା ତୁଳସୀ ଦେବୀଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସରେ ରାଧାକୃଷ୍ଣ ବିଶେଷ ଭାବରେ ପୂଜା କରାଯାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କ ନାମ ଜପ କଲେ ସବୁ ପାପ ଧୋଇ ହୋଇଯାଏ। ସମସ୍ତ ତୀର୍ଥ ସ୍ନାନର ପୁଣ୍ୟ ମଧ୍ୟ ମିଳିଯାଏ। କାର୍ତ୍ତିକ ମାସର ମହତ୍ତ୍ୱକୁ ନେଇ ବହୁତ କଥା ଅଛି। ତା ମଧ୍ୟରୁ ଗୋଟିଏ କଥା ଅଟେ, ଭଗବାନ ବିଷ୍ଣୁଙ୍କର ପତ୍ନୀ ସତ୍ୟଭାମା ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଏତିକି କ'ଣ ପୁଣ୍ୟ କାମ କରିଥିଲି, କେଉଁ ଦେବତାକୁ ପୂଜା କରିଥିଲି ଯେ ମୋତେ ଆପଣଙ୍କ ପତ୍ନୀ ହେବାର ସୌଭାଗ୍ୟ ମିଳିଛି, ସିଏ ପୁଣି ଆପଣଙ୍କର ପ୍ରିୟ ପତ୍ନୀ? ଭଗବାନ ବିଷ୍ଣୁ ହସି ହସି କହିଲେ, ହେ ସତ୍ୟଭାମା, ଏହା ସବୁ ପୂର୍ବଜନ୍ମର ପୁଣ୍ୟଫଳ ଅଟେ। ପୂର୍ବଜନ୍ମରେ ତୁମେ ଗୋଟିଏ ବ୍ରାହ୍ମଣଙ୍କ ପୁତ୍ରୀ ଥିଲ। ତୁମର ନାମ ଗୁଣବତୀ ଥିଲା। କିଛି ବର୍ଷ ପରେ ତୁମ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ତୁମର ବିବାହ ତୁମ ପିତା ତାଙ୍କର ଜଣେ ଶିଷ୍ୟ ଚନ୍ଦ୍ରଶର୍ମାଙ୍କ ସହିତ କରିଦେଇଥିଲେ। ଥରେ ତୁମ ପିତା ଓ ପତି ଜଙ୍ଗଲକୁ ପୂଜା ହୋମ ପାଇଁ କାଠ ଆଣିବାକୁ ଯାଇଥିଲେ। ସେଠାରେ ଗୋଟିଏ ରାକ୍ଷସ ସେମାନଙ୍କୁ ମାରିଦେଲା। ଏହା ଜାଣି ତୁମେ ବହୁତ କାନ୍ଦିଲ। ଏତେ ବଡ଼ ଦୁନିଆରେ ଏକାକୀ କେମିତି ଚଳିବ, ଏହା ଭାବି ବହୁତ ଚିନ୍ତିତ ମଧ୍ୟ ହୋଇଗଲ। ଦରିଦ୍ରତା କାରଣରୁ ତୁମେ ଘରର ଆସବାବପତ୍ର ବିକ୍ରି କରି ତୁମର ପିତା ଓ ପତିଙ୍କର ଅନ୍ତିମ ସଂସ୍କାର କରିଥିଲ। ଏହାପରେ ବଞ୍ଚିବା ପାଇଁ ତୁମେ ନିଜକୁ ମୋଠାରେ ସମର୍ପଣ କରିଦେଇଥିଲ। ଆଉ ତୁମର ମନରେ ଏହି ଭାବନା ରହିଥିଲା ଯେ ଭଗବାନ ବିଷ୍ଣୁ ତୁମର ପତି ଅଟନ୍ତି। କାର୍ତ୍ତିକ ମାସରେ ତୁମେ ନିୟମ ପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା ନିଷ୍ଠାର ସହିତ କରୁଥିଲ। ଏହି ଭିତରେ ତୁମକୁ ଜ୍ୱର ହୋଇଥିଲା, ଦେହ ଠିକ୍ ନଥିଲା। ଦେହ ଠିକ୍ ନଥିଲେ ମଧ୍ୟ ତୁମେ ପୂଜା ଆରାଧନା ଛାଡ଼ିନଥିଲ। ଦେହ ବହୁତ ଖରାପ ହୋଇଥିବାରୁ ତୁମର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ତୁମକୁ ବିଷ୍ଣୁଦୂତମାନେ ବୈକୁଣ୍ଠପୁରକୁ ଆଣି ଆସିଲେ। କାର୍ତ୍ତିକ ମାସର ବ୍ରତର ପୁଣ୍ୟଫଳରୁ ତୁମକୁ ଏହି ଜନ୍ମରେ ମୋର ପତ୍ନୀ ହେବାର ସୌଭାଗ୍ୟ ମିଳିଛି। କାର୍ତ୍ତିକ ବ୍ରତ ମାହାତ୍ମ୍ୟ ବହୁତ କଥା ବିଭିନ୍ନ ଶାସ୍ତ୍ର ପୁରାଣରେ ଲିଖିତ ଅଛି। ସେଇଥିପାଇଁ କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ। ଏବେ ଦର୍ଶକ ବନ୍ଧୁ, ଜାଣିଲେ ତ କାର୍ତ୍ତିକ ମାସକୁ କାହିଁକି ଧର୍ମର ମାସ କୁହାଯାଏ? ଏହି ଭିଡ଼ିଓଟି ଶାସ୍ତ୍ର ପୁରାଣରେ ପୁସ୍ତକ, ଲୋକ ସାହିତ୍ୟ, ସାଂସ୍କୃତିକ ବିଶ୍ୱାସ, କାହାଣୀ, ଇଣ୍ଟରନେଟ୍ ଏବଂ ୟୁଟ୍ୟୁବର ସୂଚନା ଉପରେ ଆଧାରିତ। ଚ୍ୟାନେଲଟି କୌଣସି ଧାର୍ମିକ ବିଶ୍ୱାସ, ସମାଜ, ସାମାଜିକ ଆଦର୍ଶ, ଧର୍ମ, ଧର୍ମର ଭାବନାକୁ ଆଘାତ କରିବାକୁ ଇଚ୍ଛା କରେ ନାହିଁ। କ୍ଷମା କରିବେ, ଭୁଲ ଥିଲେ। Video like, share, subscribe and comment କରନ୍ତୁ। ଜୟ ଜଗନ୍ନାଥ।